ରମେଶ, ଆଜି ଭାରତ ଇଂଲଣ୍ଡ ବିରୁଦ୍ଧରେ ଖେଳିବ, ସେଇଟା ଲଗେଇ ଦିଅ। ସାହେବ ସେଇଟା କୋଉ ଚ୍ୟାନେଲରେ ଦେଖାଯିବ ମୁଁ ଜାଣି ନାହିଁ। ରୁହ, ମୁଁ ମାତ୍ର ଗୋଟାଏ ମିନିଟରେ ଦେଖିକି କହୁଛି। ସାହେବ ମୋର ବି ଇଚ୍ଛା ଅଛି ଯେ ମୁଁ ବି ସ୍ମାର୍ଟଫୋନ ବ୍ୟବହାର କରିବି, ହେଲେ ଦୁର୍ଭାଗ୍ୟବଶତଃ ମୁଁ ଗୋଟାଏ ବି ଜିନିଷ ପଢି ପାରୁନି। ଆରେ ରମେଶ, ଏବେ ତମେ ତାହା କରିପାରିବ। ଶିଖିବାର କୌଣସି ବୟସ ନାହିଁ ଏବଂ ଆମ ସରକାର ଏହା ବୁଝନ୍ତି। ସରକାର ଏବେ ଆମ ଦେଶରେ ଜାତୀୟ ଶିକ୍ଷାନୀତି 2020 ପ୍ରଣୟନ କରିଛନ୍ତି। ସାହେବ ସେଥିରେ କଣ ଅଛି? ରମେଶ, ସରକାର ଏବେ ତମକୁ ମଧ୍ୟ ଶିକ୍ଷିତ କରେଇବେ। ସେ ସୁନିଶ୍ଚିତ କରୁଛନ୍ତି ଯେ ଆମ ସ୍ଥାନୀୟ ବିଦ୍ୟାଳୟ ଏବଂ ପୁସ୍ତକାଳୟ ଯେପରି ତମମାନଙ୍କୁ ସାହାଯ୍ୟ କରିବେ। ଯେଉଁମାନେ ପିଲାବେଳେ ଶିକ୍ଷା ଲାଭ କରିନାହାନ୍ତି, ଏବେ ସେମାନେ ତାଙ୍କ ସ୍ୱପ୍ନ ପୂରା କରିବେ। ସାହେବ ଏବେ ମୁଁ ମଧ୍ୟ ଆପଣଙ୍କ ପରି ସ୍ମାର୍ଟଫୋନ କିଣିବି? ହଁ, ନିଶ୍ଚୟ। ସରକାର ଏବେ ଏମିତି ବ୍ୟବସ୍ଥା କରିଛନ୍ତି, ତମେ ଘରେ ବସି ନିଜ ମୋବାଇଲ ଫୋନରେ ଶିକ୍ଷା ଲାଭ କରିପାରିବ। ଏବେ ତମେ, ମୁଁ ଆଉ ଆମ ପିଲାମାନେ ଆମେ ସମସ୍ତେ ମୋବାଇଲ ଫୋନରେ ଶିକ୍ଷା ଲାଭ କରିବା, ଏନ୍ଇପି ମାଧ୍ୟମରେ। ଏହା ଫଳରେ ଭାରତର ପ୍ରତ୍ୟେକ ନାଗରିକ ନିଜର ଡିଜିଟାଲ ସାକ୍ଷରତାର ସ୍ୱପ୍ନ ସାକାର କରିପାରିବେ। ବାଃ, ସତରେ ସାହେବ ସରକାର ପ୍ରକୃତରେ ଜାତୀୟ ଶିକ୍ଷାନୀତି ସହିତ ଆମ ଭବିଷ୍ୟତକୁ ବି ବଦଳେଇ ଦେଇଛନ୍ତି। ଏବେ ମୁଁ ୟା ମାଧ୍ୟମରେ ବହୁତ କିଛି କରିପାରିବି।